ତିନୋଟି ଡକାୟତି ମାମଲାର ଛାନଭିନ କରି ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଥାନା ଅଞ୍ଚଳର 11 ଜଣ କୁଖ୍ୟାତ ଡକାୟତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 462 ଗ୍ରାମର ସ୍ୱର୍ଣ୍ଣ ଅଳଙ୍କାର, 566 ଗ୍ରାମର ରୂପା ଅଳଙ୍କାର, ନଗଦ 18,16,000 ଟଙ୍କା, ଦୁଇଟି ପିସ୍ତଲ, OR 02 AH 7755 number ବିଶିଷ୍ଟ ଗୋଟିଏ ସ୍କର୍ପିଓ ଗାଡି, ଗୋଟିଏ ଜୀବନ୍ତ ଗୁଳି, ସାତୋଟି ଜୀବନ୍ତ ବୋମା, 16ଟି ଖଣ୍ଡା, ଗୋଟିଏ ଲୁହାଛଡ଼ ଓ ଗୋଟିଏ ବଜାଜ ପଲସର ବାଇକ୍ ପୋଲିସ ଜବତ କରିଛି। ଅଭିଯୁକ୍ତମାନେ ହେଲେ ପିପିଲି ଥାନା ଅନ୍ତର୍ଗତ ଭବାନୀପୁରର ହାଫିଜ ଖାନ, ବୟସ 26, ମହମ୍ମଦ ଅରମାନ ଓରଫ ଅରମାନ ଶାହା, ବୟସ 27, ନରସିଂହପୁରର ରାହୁଲ ଶାହା, ବୟସ 26, ଦାନଗହିର ଗ୍ରାମର ଅସଲମ ଖାନ ଓରଫ ଅଲ୍ଲୀ, ବୟସ 23, ବାଲିଅନ୍ତା ଥାନା ଅନ୍ତର୍ଗତ ନହରକଣ୍ଟା ଗ୍ରାମର ଶୁଭ୍ରଜିତ ପରିଡ଼ା ଓରଫ ପିଣ୍ଟୁ, ବୟସ 38, ବଳଙ୍ଗା ଥାନା ଅନ୍ତର୍ଗତ ନୂଆପଡ଼ା ଗ୍ରାମର ରଶ୍ମିରଞ୍ଜନ ସାମନ୍ତରାୟ ଓରଫ ଦିଲ୍ଲୁ, ବୟସ 40, ପିପିଲି ଥାନା ଅନ୍ତର୍ଗତ ସାତଶଙ୍ଖର ସୁବଳପୁର କଲୋନୀର ଜଗା ଓରଫ ଜଗନ୍ନାଥ ପଶୁପାଳକ, ବୟସ 21, ଭବାନୀପୁର ଗ୍ରାମର ଆଇବ ଖାନ ଓରଫ କାଲା ବାବୁ, ବୟସ 39, ନରସିଂହପୁର ଗ୍ରାମର ଉମରାନ ଶାହା, ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଆସନ ଗ୍ରାମର କୁଲୁ ଓରଫ ପ୍ରଦୀପ୍ତ ଖୁଣ୍ଟିଆ, ବୟସ 43, ପିପିଲି ଥାନା ଅନ୍ତର୍ଗତ ଭବାନୀପୁରର ଅସିଫ ଖାନ, ବୟସ 24। ଏହି ଅଭିଯୁକ୍ତମାନଙ୍କ ମଧ୍ୟରୁ ଗତ 7 ତାରିଖ ମଧ୍ୟରାତ୍ରରେ ପିଣ୍ଟୁ ଓରଫ ସୁବ୍ରଜିତ ପରିଡ଼ା, ବିଟୁ ଓରଫ ବିଶ୍ୱଜିତ ଦାସ, ମଧୁ ଓରଫ ମଧୁସୂଦନ ମହାନ୍ତି, କାଜଲ ଓରଫ ଶୁଭ୍ରକାନ୍ତ ବେହେରା, ହାଫିଜ ଖାନ, ଜଗା, ଅଲ୍ଲୀ, ଅରମାନ ଡାକ୍ତର ଅରବିନ୍ଦ କୁମାର ମହାପାତ୍ରଙ୍କ ଘରେ ପଶି 350 ଗ୍ରାମର ସ୍ୱର୍ଣ୍ଣ ଅଳଙ୍କାର ଓ 15,000 ଟଙ୍କା, ଖଣ୍ଡା ଏବଂ ଛଡ଼ ଦେଖାଇ ଭୟଭୀତ କରାଇ ଲୁଟି ନେଇଥିଲେ। ଡକାୟତମାନେ ଗୋଟିଏ ସ୍କର୍ପିଓ ଗାଡି ଓ ଦୁଇଟି ବାଇକରେ ଆସି ଚୋରି କରିଥିଲେ। ଫେବୃଆରୀ ମାସ 19 ତାରିଖ ରାତ୍ରରେ କୋଣାର୍କ ଥାନା ଅନ୍ତର୍ଗତ କୁଞ୍ଜମଠ ଗ୍ରାମର ବାଉରୀବନ୍ଧୁ ମାଣିକ, ବୟସ 68ଙ୍କ ଘରେ ପଶି ବନ୍ଧୁକ ଦେଖାଇ ସୁନା ଗହଣା ଲୁଟି ନେଇଥିଲେ। ସେହିଭଳି ଜାନୁଆରୀ ମାସ 27 ତାରିଖ ରାତିରେ ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଅଳାସାହି ଗ୍ରାମର ବିଷ୍ଣୁଚରଣ ମଲ୍ଲିକ, ବୟସ 63ଙ୍କ ଘରେ ପଶି ବନ୍ଧୁକ ଲଗାଇ ତାଙ୍କ ପରିବାରକୁ ଧମକ ଚମକ ଦେଇଥିଲେ। ଏ ସଂକ୍ରାନ୍ତରେ ଡାକ୍ତର ରବୀନ୍ଦ୍ର କୁମାର ମହାପାତ୍ର, ବାଉରୀବନ୍ଧୁ ମାଣିକ, ବିଷ୍ଣୁଚରଣ ମଲ୍ଲିକ ଏବଂ ପୋଲିସ ନିଜ ଆଡୁ ଥାନାରେ ଅଭିଯୋଗ କରିଥିଲେ। ଏ ଅଭିଯୋଗ ପରେ ନିମାପଡ଼ା ଏସଡିପିଓ ପି.କେ. ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ତିନୋଟି ଡକାୟତି ମାମଲାର ଅନୁସନ୍ଧାନ କରାଯାଇ ଲୁଟ୍ ହୋଇଥିବା ସ୍ୱର୍ଣ୍ଣ ଅଳଙ୍କାର ଓ ନଗଦ ଅର୍ଥ ଉଦ୍ଧାର କରାଯାଇଥିଲା। ଅଭିଯୁକ୍ତ ହାଫିଜ ଖାନ ଘରୁ ପୋଲିସ ଦୁଇଟି ପିସ୍ତଲ, 16ଟି ଖଣ୍ଡା ଜବତ କରିବା ସହ ହାଫିଜ ଖାନ ଓ ଅସିଫ ଖାନଙ୍କୁ ଗିରଫ କରିଥିଲେ। ହାଫିଜ ଖାନ ନାମରେ ପୂର୍ବରୁ ପାଞ୍ଚଟି ମାମଲା ରହିଥିବା ବେଳେ ମହମ୍ମଦ ଅରମାନ ନାମରେ ଛଅଟି ମାମଲା, ରାହୁଲ ଶାହା ନାମରେ ସାତଟି ମାମଲା, ଅସଲମ ଖାନ ନାମରେ ଦୁଇଟି ମାମଲା, ଶୁଭ୍ରଜିତ ପରିଡ଼ା ନାମରେ ପାଞ୍ଚଟି ମାମଲା, ରଶ୍ମିରଞ୍ଜନ ସାମନ୍ତରାୟ ନାମରେ ଦୁଇଟି ମାମଲା ରହିଥିବା ପୋଲିସ ସୂତ୍ରରୁ ପ୍ରକାଶ।